ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ମାନେ ଭଲରେ ଥିବେ। ବନ୍ଧୁଗଣ, କଣ ଆପଣଙ୍କ ଘରେ କଳହ, ସ୍ୱାସ୍ଥ୍ୟ ସମସ୍ୟା, କର୍ମକ୍ଷେତ୍ର ଓ ବ୍ୟବସାୟରେ ସମସ୍ୟା, ପାଠ ପଢ଼ାର ସମସ୍ୟା ଏବଂ ଅଯଥା ଖର୍ଚ୍ଚ ଭଳି ସମସ୍ୟା ଲାଗି ରହୁଛି କି? ଯଦି ହଁ, ତେବେ ମୁଁ ଆଜି ଏମିତି ଏକ ଉପାୟ କହିବି ଯାହା ଦ୍ୱାରା ଏସବୁ ସମସ୍ୟା ଦୂର ହେବ। ତେବେ ବନ୍ଧୁଗଣ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହଁ, ଯଦି ଭିଡ଼ିଓଟି ଭଲ ଲାଗେ କିମ୍ବା ଆପଣଙ୍କୁ ଲାଗେ ଯେ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ସମସ୍ୟା ଦୂର ହୋଇପାରିଲା, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ। ତେବେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ବନ୍ଧୁଗଣ, ଅନେକ ସମୟରେ ଦେଖାଯାଏ ଜୀବନରେ ବିଭିନ୍ନ ପ୍ରକାର ସମସ୍ୟା ଲାଗି ରହିଥାଏ। କେତେବେଳେ ଆର୍ଥିକ କ୍ଷେତ୍ରରେ, କେତେବେଳେ ସ୍ୱାସ୍ଥ୍ୟ ପାଇଁ, କେତେବେଳେ ଘରେ ଅଶାନ୍ତି ଓ କଳହ, କେତେବେଳେ କର୍ମକ୍ଷେତ୍ର ଓ ବ୍ୟବସାୟରେ ସମସ୍ୟା ଲାଗି ରହିଥାଏ। ତେବେ ଧନଠାରୁ ଆରମ୍ଭ କରି ରୋଗ ପର୍ଯ୍ୟନ୍ତ ଏହି ସମସ୍ତ ସମସ୍ୟାକୁ ଦୂର କରିବା ପାଇଁ କିଛି ସରଳ ଉପାୟ ରହିଛି, ଯାହାକୁ ଆପଣାଇବା ଦ୍ୱାରା ଏହି ସମସ୍ୟାରୁ ସହଜରେ ମୁକ୍ତି ମିଳିଥାଏ। ଅନେକ ଦିନରୁ ଶରୀର ଅସୁସ୍ଥ ରହୁଥିଲେ ଓ ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟଜନିତ ସମସ୍ୟା ଲାଗି ରହୁଥିଲେ, ପ୍ରତ୍ୟେକ ସୋମବାର ଶିବଲିଙ୍ଗରେ ଗୋଲମରିଚ ଅର୍ପଣ କରନ୍ତୁ। ଏହାଦ୍ୱାରା ଅଧିକ ଶୁଭ ଫଳ ମିଳିଥାଏ। ଘରେ ଅଯଥାରେ ଅଶାନ୍ତି ଓ କଳହ ହେଉଥିଲେ, ଘରର ଏକ କୋଣରେ କିଛି ଗୋଲମରିଚ ଜଳାଇ ଦିଅନ୍ତୁ। ଏହାଦ୍ୱାରା ଘରୁ ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ବାରମ୍ବାର ଚେଷ୍ଟା କରିବା ପରେ ମଧ୍ୟ ଅସଫଳତା ମିଳୁଥିଲେ, କର୍ମକ୍ଷେତ୍ରରେ ସମସ୍ୟା ଲାଗି ରହୁଥିଲେ, ରାତିରେ ଶୋଇବା ସମୟରେ ତକିଆ ତଳେ ଅଳ୍ପ କିଛି ଗୋଲମରିଚ ରଖିଦିଅନ୍ତୁ। ଏହାଦ୍ୱାରା କର୍ମକ୍ଷେତ୍ରରେ ସଫଳତା ମିଳିବା ସହ ଥିବା ବାଧା ମଧ୍ୟ ଦୂର ହୋଇଥାଏ। ଅଟକିଥିବା କାମ ପୂରଣ ହୁଏ, ଚାକିରିରେ ପଦୋନ୍ନତି ମଧ୍ୟ ହୋଇଥାଏ। ଯେତେ ରୋଜଗାର କଲେ ମଧ୍ୟ ଟଙ୍କା ଅଭାବ ଲାଗି ରହିଲେ, ଅଯଥାରେ ଟଙ୍କା ଖର୍ଚ୍ଚ ହେଉଥିଲେ, କିଛି ଗୋଲମରିଚକୁ ଘରେ ରଖିବା ପରେ ଏହାକୁ ଘର ବାହାରେ ଫିଙ୍ଗି ଦିଅନ୍ତୁ, ଶୁଭ ଫଳ ମିଳିବ। ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମେ ଆପଣଙ୍କ ରାଶି ଉପରେ ଭିଡ଼ିଓ ମଧ୍ୟ ଆଣିବୁ। ରହୁଛି, ଜୟ ଜଗନ୍ନାଥ।